ଏ ଦୃଶ୍ୟ ହେଉଛି ପୁରୁଣା ଭୁବନେଶ୍ୱର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ନିକଟରେ ଥିବା ମାର୍କେଟ ବିଲ୍ଡିଂର। ଦେଶର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ପ୍ରଥମେ ଏଠାରେ ପହଞ୍ଚି ନିଜ ନିଜର ନିତ୍ୟକର୍ମ ସାରି ଠାକୁରଙ୍କୁ ଦର୍ଶନ କରିବାକୁ ମନ୍ଦିରକୁ ଚାଲିଥିଲେ। ମନ୍ଦିରରୁ ଫେରି ନିଜ ନିଜର ଗାଡ଼ି ନିକଟରେ ରୋଷେଇବାସ କରି ଖାଇ ପିଇ ଟିକିଏ ବିଶ୍ରାମ ନେଇ ପୁଣି ଚାଲିଯାଇଥାନ୍ତି ଅନ୍ୟାନ୍ୟ ପର୍ଯ୍ୟଟନସ୍ଥଳୀ ବୁଲିବା। ଏମାନଙ୍କ ପାଇଁ ପୁରୁଣା ଭୁବନେଶ୍ୱର ବର୍ଷକ 12 ମାସ ଉତ୍ସବମୁଖର ହୋଇଉଠେ। ସ୍ଥାନୀୟ ବାସିନ୍ଦାମାନେ ଏହି ଅତିଥିମାନଙ୍କୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରୁଥିବା ବେଳେ ସେଥିପାଇଁ ପୁରୁଣା ଭୁବନେଶ୍ୱରର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଆଜ୍ଞା।
ଆଜ୍ଞା।